ତିନିଟା ରାତିରେ ଉଠିକି ମୁଁ ଗାଧେଇ ପାଧେଇ ହେଇଯାଇଥିଲି ରେଡ଼ି, କାହିଁକିନା ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଛୋଟବେଳେ ମା ବୋଉଙ୍କ ସହିତ ମିଶିକି ଯାଉଥିଲେ ଡଙ୍ଗା ବସାଇବା ପାଇଁ, ଆଉ ଆଜି ଏଇଠି ଅଙ୍କଲ ଆଣ୍ଟିଙ୍କ ସହିତ ମୁଁ ଯାଇଥିଲି ଡଙ୍ଗା ବସାଇବା ପାଇଁ। ଡଙ୍ଗାରେ ପାନ, ଗୁଆ, ଧୂପ, ଦୀପ, ଭୋଗ, ଫୁଲ ଦେଇ ମୁଁ ମୋ ଡଙ୍ଗାଟିକୁ ନେଇକି ଯାଇଥିଲି ବସାଇବା ପାଇଁ। ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ଯାକ ତୋର, ମାସକ ଧର ମୋର, ଏତିକି କହି ମୁଁ ମୋ କଦଳୀ ପଟୁଆ ଡଙ୍ଗାଟିକୁ ବସାଇ ଦେଇଥିଲି। ତାପରେ ଆମେ ସେଠୁ ଆସି ଯାଇଥିଲୁ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରରେ ସକାଳେ ହେଉଥିଲା ପ୍ରଭୁଙ୍କର ସକାଳ ଆଳତି ଦର୍ଶନ କରିସାରିକି ପ୍ରସାଦ ନେଇକି ସେଠୁ ଆମେ ଚାଲି ଯାଇଥିଲୁ ମା ଲକ୍ଷ୍ମୀ ମନ୍ଦିର। ମାଙ୍କୁ ଦର୍ଶନ କରି ସେଠି କୀର୍ତ୍ତନ ଦେଖି ଆମେ ତାପରେ ଆସିଥିଲୁ ଆକାଶ ଦୀପ ଦେଖିବା ପାଇଁ ମହାଦେବଙ୍କ ମନ୍ଦିର। ମହାଦେବଙ୍କ ମନ୍ଦିର ଆସିକି ପହଞ୍ଚିଲା ବେଳକୁ ସେଠି ବି ହେଉଥିଲା ମହାଦେବଙ୍କର ସକାଳ ଆଳତି। ସେଠି ଆଳତି ଦେଖିକି ତାପରେ ଆମେ ସେଠି ଧୂପ ଦୀପ ଦେଇ ମୁଣ୍ଡିଆ ମାରି ଆଳତି ନେଇ ଆସି ଯାଇଥିଲୁ ଆମ ଘରକୁ। ଆମେ ଓଡ଼ିଆ, ଆମ ପର୍ବପର୍ବାଣି ସବୁଠୁ ବଢ଼ିଆ। ଥ୍ୟାଙ୍କସ୍ ଫର୍ ୱାଚିଂ।